ନମସ୍କାର। ଶୀତଦିନ ଛୁଟିରେ ଯେତେବେଳେ ସମସ୍ତେ ଏକାଠି ଥିବେ ସେହି ସମୟରେ ଖଟା ଖାଇବାର ମଜା କିଛି ଅଲଗା। ଏମିତି ତ ଏହି ସମୟରେ ହିଁ ବିଭିନ୍ନ ପ୍ରକାରର କମଳା ସବୁ ମିଳିଥାଏ। କାର୍ତ୍ତିକ ମାସରୁ ଏହି ଟଭା ବା କାନ୍ଧିଆ ମିଳିବା ଆରମ୍ଭ କରିଯାଇଥାଏ ଆଉ ଏହି ସମୟରେ ପ୍ରଚୁର ପରିମାଣରେ କମଳା ମିଳେ। ଆଜି ମୁଁ ଆପଣମାନଙ୍କୁ ବାତାପି ଚକଟା ବା ପାଗ ତିଆରି କରିକି ଦେଖାଇବି। ଏହା ମଧ୍ୟ କମଳା ଜାତୀୟ ଏକ ଫଳ। ଦେଖିବାକୁ କମଳା ବା ଲେମ୍ବୁର ସବୁଠୁ ବଡ଼ ଭାଇ ବା ଭଉଣୀ ପରି। ଏହି ବାତାପି ମଧ୍ୟ ବିଭିନ୍ନ ପ୍ରକାରର ମିଳିଥାଏ। କାହାର ବାହାରର ଚୋପା ହଳଦିଆ ଥାଏ ତ ସବୁଜିଆ ଥାଏ ଏବଂ ଭିତରର ପଲ୍ପ ବା ଶସ କାହାର ଧଳା ଥାଏ ନହେଲେ ଗୋଲାପୀ ଥାଏ। ମୁଁ ଏଇଭଳିଆ ଗୋଟେ ବାତାପି ପାଇଛି। ପ୍ରଥମେ ଦେଖନ୍ତୁ, ତାକୁ ଦୁଇ ଫାଳ କରିନେଲା ପରେ ଏଇଭଳି ଭାବରେ ତା'ର ଚୋପାକୁ କାଢ଼ିକି ତା ଭିତର ଶସ ଗୁଡ଼ିକ କାଢ଼ିନେବି। ଯେହେତୁ ଏଇଟା ଆକାରରେ ବଡ଼, କାଢ଼ିବାକୁ କିଛି ଅସୁବିଧା ହୋଇନଥାଏ। ଏଇଭଳି ଭାବରେ ଦେଖନ୍ତୁ, ଭିତରର ଶସ ଗୁଡ଼ିକ କାଢ଼ିଦେଲା ପରେ ଗୋଟେ ବଡ଼ ଜାଗାରେ ଯେମିତି ଭଲ ଭାବରେ କୋଳେଇ ହେବ ନେଇଯାଇଛି। ଏବେ ନେଇଥିବା ଜିନିଷକୁ ଦେଖିକି ବା ସେଇଟା କେମିତି ଖଟା ବା ମିଠା ସେହି ହିସାବରେ ଆପଣ କିଛି ଲୁଣ ଏବଂ କଳା ଲୁଣ ଦେଇଦେବେ। ତାପରେ ଘରେ ଯେଉଁ ଭଜା ଜିରାଗୁଣ୍ଡ ଥାଏ ସେଥିରୁ ଟିକେ ଦେଇଦେଲି। ନେଇଥିବା ଜିନିଷକୁ ଦେଖିକି ବା ଆପଣଙ୍କ ସ୍ୱାଦ ଅନୁସାରେ ଏଥିରେ ଲଙ୍କା ଗୁଣ୍ଡ ଦେଇଦେବେ, ଆପଣମାନେ କେତିକି ପସନ୍ଦ କରନ୍ତି। କିଛି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ମଧ୍ୟ ଦେଇଦେଉଛି। ତାପରେ କିଛି ଧନିଆ ପତ୍ରକୁ ମଧ୍ୟ କାଟିକି ଦେଇଦେଲି। ଏ ବାତାପିଟା ଏତେ ଖଟା ନୁହଁ, ତେଣୁ ମଧ୍ୟରେ ଚିନିର ବ୍ୟବହାର କରିନି। ଆପଣମାନେ କେଉଁ ଭଳିଆ ବାତାପି ନେଉଛନ୍ତି ସେହି ହିସାବରେ ଦେଖିକି ଅଳ୍ପ ଚିନି ମଧ୍ୟ ଦେଇପାରିବେ। ତାପରେ ନେଇଥିବା ସବୁ ଜିନିଷକୁ ପୁରା ଭଲ ଭାବରେ ମିଶାଇଦେବା। ଏଇଭଳି ଭାବରେ ମିଶାଇଦେବେ। ମିଶାଇବା ସମୟରେ ଦେଖିବେ ଯଦି ଆପଣଙ୍କର ଅଧିକ ରାଗ ବା ମିଠା ଦରକାର ସେହି ହିସାବରେ ନେବେ। ଏ ଦେଖନ୍ତୁ, ବର୍ତ୍ତମାନ ଆମର ବାତାପି ଚକଟା ବା ବାତାପି ପାଗ ତିଆରି ହୋଇଗଲା। ଏକଲା ଖାଇବାକୁ ଏଇଟା ଜମା ବି ଭଲ ଲାଗେନି, କିନ୍ତୁ ସମସ୍ତଙ୍କ ସହିତ ମିଶିକି ଖାଇଲେ ଏଇଟା କେତେବେଳେ ସରିଯାଏ ଜଣା ବି ପଡ଼େନି।